सरकार का पाखरे समय अभाव अछि लोके चाहिले रत्नभंडार खोला जीवो नहि सरकार चाहिले रत्नभंडार खोला जीवो नियम जदियो अछि 3 वर्ष थरे खोला जीवा कथा ता हो नहि किंतु जो हे चाबी हजि थिला आपन मन थिबो से चाबी हजिबा पर जो तुम्बी तोपान हेतिला प्रफुल्ल बाबू एबे सरकार काहे कि चाहु नांदी सरकार कोन पै चाहु नांदी मु जाने नै तबे मूल कथा होची कोन ता भीतर अछि न अछि से कथा सरकार उत्तर देबा हम केमति बाहर रही कहिबा तबे कथा होची जे एहा होची सत्य जे रत्नभंडार को केबे हेले इन्वेंटरी करबा पई खोलबा पई 2018 मसिया रे हे नथला व्यवस्था रत्नभंडार रो कान भित्तिर कांथर स्थिति किभळी अछि ताहा परखिबा पई खोलिबार निष्पत्ति हेथिला बहु आडंबरे लघुक्रिया हे गला तबे जा हो से त खोला हे पाला नै से अच्छा जेते चाबी नथिला ସେତେବେଳେ ଖୋଲିବା ପାଇଁ ଆୟୋଜନ କରିକିରି ଗାମୁଛା ପିନ୍ଧିକିରି ପଗଡ଼ି ଭିଡ଼ିକିରି ଆଲୁଅ ଜଳେଇକିରି ଏମାନେ ସବୁ କାହିଁକି ଯାଇଥିଲେ ମୁଁ ବି ବୁଝିପାରୁନି ମାନେ ଜଗନ୍ନାଥ କ'ଣ ସମସ୍ତଙ୍କର ବୁଦ୍ଧିବୃତ୍ତିକୁ ସେଇଠି ବୋଧେ ହଜେଇ ଦେଲେ କେହି ଆଉ ସେ କଥା ଭାବିଲେନି ଆରେ ଆମେ କାହିଁକି ଯିବା ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଯଦି ଯେତେବେଳେ ଚାବି ନାହିଁ ସେ ଚାବି ମିଳିଲାନି ଚାବି ନ ମିଳିଲା ପରେ ସେଠୁ ବହୁତ ଖୋଜାଖୋଜି ହେଲା ଚାବି ଯେଉଁଠି ରହିବା କଥା ରହିଲା ନାହିଁ ତେଣୁ ଦଳେ ବାହାରି ପଡ଼ିଲେ ସେ ହଠାତ୍ କହିଲେ ଯେ ଗଜପତିଙ୍କ ପାଖରେ ଅଛି କିଏ କହିଲା ଆଉ କାହା ପାଖରେ ଅଛି କିଏ କହିଲା ଆଉ କାହା ପାଖରେ ଅଛି ଏ ତ ହେଲା ଆମର ଯେଉଁ ମାନେ ଏ ଯେଉଁ ଗୋଟେ ସମ୍ବିଧାନରେ ଲେଖା ହେଇଗଲା ଗୋଟେ ଅଭିବ୍ୟକ୍ତିର ଅଧିକାର ଇଏ ଗୋଟେ ଏଇଟା ମାରାତ୍ମକ ଜିନିଷ ଯିଏ ଯାହା ପାଇଲା ଜାଣୁ ନ ଜାଣୁ ଅଜ୍ଞ ବିଶେଷଜ୍ଞ ଭଳିଆ କଥା କହିବାକୁ ଆରମ୍ଭ କଲେ ଯାହା ହଉ ଶେଷରେ ଯେ କଲେକ୍ଟର ମହୋଦୟ କହିଲେ ଯେ ନା ନା ସେ ରେକର୍ଡ ରୁମ୍ରେ ଗୋଟେ ଲଫାପା ଭିତରେ ଗୋଟେ ଚାବି ମିଳିଲା ଆଉ ସେ ଚାବିଟା ହେଉଛି ତା ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କି କାହାର ଡୁପ୍ଲିକେଟ୍ କି ରତ୍ନଭଣ୍ଡାରର କି ରତ୍ନଭଣ୍ଡାର ନାଁରେ ଗୋଟେ ଏବେ କରିଦିଆ ହେଇଛି ତା'ର କେହି ଆଉ ଟେଷ୍ଟ କରାହେଇନି ସେ ଯେଉଁ ଲେଖା ହେଇଥିଲା ତା ଉପରେ ତାକୁ ଆମେ ସେତେବେଳେ କହିଥିଲୁ ଅର୍ଥାତ୍ ସବୁ କିଛି ଗୋଟେ ଗୋଳମାଳିଆ ଅବସ୍ଥାରେ ରହିଗଲା ଏବଂ ଜଣେ ଯିଏ ଯାଇଥିଲେ ସବୁ ଯିଏ ବି ଯାଇଥିଲେ ତାଙ୍କ ଭିତରେ ମଧ୍ୟ ଭୟ ଥିଲା କାରଣ ହେଇଯିବ କି କିଏ କହିଲା ସାପ ଅଛି ସୁ ସୁ ଶବ୍ଦ ଶୁଭୁଛି ସେ ସାପକୁ ପୁଣି ଅଭଡ଼ା ଦିଆ ହେଉଛି ଖାଇବାକୁ ଏ ହଜାର ପ୍ରକାର କଥା ପ୍ରଫୁଲ୍ଲ ବାବୁ ମୂଳ କଥା ହେଉଛି ଯେ ଯେହେତୁ ଚାବି ହଜିଯାଇଥିଲା ସେଇଥିପାଇଁ ଜଗନ୍ନାଥ ପ୍ରେମୀଙ୍କ ମନରେ ବା ଲୋକଙ୍କ ମନରେ ସନ୍ଦେହ ଥିଲା ଯେ ପ୍ରକୃତରେ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ନା ନାହିଁ ସେଇଥିପାଇଁ ରାଜ୍ୟ ରାଜନୀତି ତୁମ୍ବି ତୋପା ନେଇଥିଲା ଆପଣ ସେ କଥା ମନେ ଥିବ ଯେ 3 ବର୍ଷ ଧରି ଚାଲିଥିଲା ସେ କଥା ଏବେ ଏଇଥିପାଇଁ ଆମେ ପଚାରୁଛୁ ଯେ ସରକାର କାହିଁକି ଚାହୁଁନାହାନ୍ତି ସରକାର ତ ସବୁ ଚାହୁଁଛନ୍ତି ଐତିହ୍ୟ କରିଡ଼ର ଚାହୁଁଛନ୍ତି ଜଗନ୍ନାଥଙ୍କ ଯେଉଁ ମେଘନାଥ ପାଚିରି ତା ଚାରିପଟରେ ବିକାଶ ହେଉ ଚାହୁଁଛନ୍ତି ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ଯଦି ଚାବି ଖୋଲିକି ସମସ୍ତଙ୍କୁ କୁହାଯାଏ ଅଛି ବୋଲି ସେଥିରେ ଅସୁବିଧା କ'ଣ ଅଛି ନା ସବୁ ଗୁମର ଖୋଲିଦେଲେ ବୋଧ ହୁଏ ଜଗନ୍ନାଥଙ୍କର ମହିମା କମିଯିବ ଏଇଭଳି ଗୋଟେ ହୁଏତ ଭାବନା କାର୍ଯ୍ୟ କରିଥାଇପାରେ ଅନକନସିୟସ୍ ମାଇଣ୍ଡରେ ବା ସବକନସିୟସ୍ ମାଇଣ୍ଡରେ ଅର୍ଦ୍ଧଚେତନ ବା ଅବଚେତନ ମନରେ ଏଇଭଳି ଗୋଟେ ଥାଇପାରେ ଯେହେତୁ ଜଗନ୍ନାଥ ହେଉଛନ୍ତି ଏଭଳି ଜଣେ ରହସ୍ୟମୟ ଦେବତା ତାଙ୍କର ଲୀଳା ହେଉଛି ଅତି ରହସ୍ୟମୟ ତେଣୁ ୟା ଦ୍ୱାରା ପରିଷ୍କରଣ କରିବା ଉଚିତ ନୁହେଁ ତେଣୁ ତାକୁ ବିଭିନ୍ନ ପ୍ରକାର ଆବରଣ ଦ୍ୱାରା ସେ ମିଥ୍ୟା ଅଭିବ୍ୟକ୍ତିର ଆବରଣ ହେଉ ବା ପ୍ରଚୁର ଭକ୍ତିର ଆବରଣ ହେଉ ବା ସେ ନିଜକୁ ନିବେଦିତ କରିଥିବାର ଆବରଣ ହେଉ ବିଭିନ୍ନ ପ୍ରକାର ଆବରଣରେ ତାକୁ ହୁଏତ ଘୋଡ଼େଇବା ପାଇଁ ଚାହିଁଥିବେ ଯିଏ କରିଛନ୍ତି ସେ ଚାହିଁବେ କିନ୍ତୁ ଅସଲ କଥା ହେଉଛି ଜଣେ ସାଧାରଣ ଲୋକ ହିସାବରେ ଆମେ ଚାହିଁବୁ ଯେ ଯାହା ସମ୍ପତ୍ତି ଅଛି ତା'ର ଗୋଟେ ଇନଭେଣ୍ଟ୍ରି ବା ଗୋଟେ ମୁଚାଲିକା ଗୋଟେ ହିସାବ ହେବା ଦରକାର ନିଶ୍ଚିତ ଭାବରେ ଆପଣ ଚାହୁଁଛନ୍ତି ଜଗନ୍ନାଥ ପ୍ରେମୀ ମଧ୍ୟ ସେ ଚାହୁଁଛନ୍ତି ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ